ଆବେ ସୁକୁଟା ଇଏ ଦମନ ଦେଖିଲୁଣି ନା ନାଇଁ କିବେ? ଇଏ ନନା ସେ ଏଇଟା କ'ଣ ବା? ଆରେ ଗଧ ଓଡ଼ିଆ ଚଳଚ୍ଚିତ୍ର ଯେଉଁଥିରେ ବାବୁସାନ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଇଏ ନନା ତୁମେ ଥରେ ଥରେ ଯେଉଁ କଥା କହୁଛ ନା, ଇଏ ଓଡ଼ିଆ ସିନେମାରେ ତ ଏଇ ଟୋକାଟୋକି ପ୍ରେମ ଛଡ଼ା କ'ଣ ଥିବ କହିଲ? ଥରେ ତ ପ୍ରେମ କରିକି ଆଜି ପର୍ଯ୍ୟନ୍ତ ବିନ୍ଧା ଯାଇନି। ଆଉ ଏଇ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରେମ କାହାଣୀ ଦେଖିମୁ କାହିଁକି ବସନ୍ତ ଋତୁକୁ ଆଗମନ କରିବି କହିଲ? ଆରେ ଗଧ ଏଇ ପ୍ରେମ କାହାଣୀକୁ ମାର ବାଜି ମାତ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ବଢ଼ିଆ ଫିଲ୍ମ ଆସିଛି ଯାହାର ନାଁ ଦମନ, ଯେଉଁଥିରେ ମାନବ ସେବା, ସମାଜ ସେବା, କର୍ତ୍ତବ୍ୟ ଏବଂ ପ୍ରତିକୂଳ ସମୟରେ ସତସାହସକୁ ଓ ପ୍ରଶାସନର ଢିଲା ବ୍ୟବସ୍ଥା ଯୋଗୁଁ ଲୋକମାନଙ୍କର କିପରି ଅସୁବିଧା ଘଟୁଛି ତାହାକୁ ଦେଖାଯାଇଛି। ଏହି ଫିଲ୍ମର ନାଁ ଯେମିତିକା ଦମନ, ସେ ଫିଲ୍ମରେ ମଧ୍ୟ ସେମିତିକା ଦେଖାଇଛି। ସତରେ ନନା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାହେଲେ ଏହି ସିନେମା ବହୁତ ଆଗକୁ ବଢ଼େଇ ନେବ। ହଁ ପରା, ବର୍ତ୍ତମାନ ସମୟରେ ସେତେବେଳେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିଲା, ଏହି ଫିଲ୍ମକୁ ପ୍ରବଳ ମାତ୍ରାରେ ହଲ୍ ମିଳିଛି ଏବଂ ଲୋକମାନେ ଏହି ଫିଲ୍ମକୁ ଦେଖିବା ପାଇଁ ମଧ୍ୟ ସିନେମା ଘରକୁ ଯାଉଛନ୍ତି। ସତରେ ନନା? ହଁ, ଏହି ସିନେମାଟି ଗୋଟିଏ ସତ କାହାଣୀ ଉପରେ ଆଧାରିତ। ଜଣେ ଡାକ୍ତର କିପରି ପ୍ରତିକୂଳ ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ତାହା ଏହି ଫିଲ୍ମରେ ଦେଖାଯାଇଛି। ଏହି ଫିଲ୍ମରେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଧନ୍ୟବାଦ, ସେ ଏପରି ଏକ ଫିଲ୍ମ ଓଡ଼ିଆ ସିନେମା ଜଗତକୁ ଦେଇଛନ୍ତି। ତାହେଲେ ନନା ଏହି ଫିଲ୍ମଟାକୁ ମୁଁ ନିଶ୍ଚୟ ଦେଖିବି। ଏବେ ମୁଁ ଯାଉଛି, ଡେରି ନ କରି ମୁଁ ଟିକେଟ ବୁକିଂ କରିବି ଆଉ। ହଁ ହଁ, ଜଲ୍ଦି ଯା। ଇଏ ସୁକୁଟା ତ ବାହାରିଲା, ଆପଣ କେବେ ଯାଉଛନ୍ତି?